କବିଟିଏ ସବୁବେଳେ କଳ୍ପନା ବିଳାସୀ, ଏଇ କଳ୍ପନାରୁ ହିଁ ଜନ୍ମ ନିଏ କବିତାଟିଏ। ତାର ଏଇ କବିତା କେବେ ସମାଜକୁ ଆଲୋକ ଦେଖାଏ ତ କେବେ ସଂହାର କର୍ତ୍ତା ପାଲଟି ଯାଏ, କେବେ ପୁଣି ପ୍ରେମର ଫଲ୍ଗୁଧାରା ବୁହାଇ ଦିଏ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଉଷା, ଆପଣମାନଙ୍କୁ ଓଡ଼ିଶା ପ୍ରତିଭା FM ର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। କବି ସ୍ୱର୍ଗତ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ କଳ୍ପନାରେ କବିତାକୁ ସେ କିପରି ଅନୁଭବ କରିଥିଲେ, ସେ ଅନୁଭବକୁ ଆଜି ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ତେବେ ଆସନ୍ତୁ ଶୁଣିବା କବିତା, କବିତାର ଜନ୍ମ। ଦୁଃଖରୁ ତ ଜନ୍ମ ନିଏ କବିତାଟିଏ, ଦେବକୀର ଦୁଃଖରୁ କୃଷ୍ଣ ଜନ୍ମିଲା ପରି। ଦୁଃଖରୁ ତ ଜନ୍ମ ନିଏ କବିତାଟିଏ, ଦେବକୀର ଦୁଃଖରୁ କୃଷ୍ଣ ଜନ୍ମିଲା ପରି। ଦୁଃଖରୁ ତ ଝରି ପଡ଼େ କବିତାଟିଏ, ଯେମିତି ଝରି ପଡ଼ିଥିଲା ପୃଥିବୀର ପ୍ରଥମ କବିତା ବାଲ୍ମୀକିର ଦୁଃଖରୁ କ୍ରୌଞ୍ଚ ମୈଥୁନର ଦୁଃଖରୁ। ମା ନିଷାଦ ପ୍ରତିଷ୍ଠା ତୁମଗମ, ମା ନିଷାଦ ପ୍ରସିଦ୍ଧା ତୁମଗମ। ଦୁଃଖ ତ କବିତାର ଜନ୍ମଦାୟିନୀ ମା, ତେଣୁ ଦୁଃଖକୁ ଆପଣାର କର। ଦୁଃଖ ନଥିଲେ ତ ଦେବକୀ ନଥାନ୍ତେ, ଦୁଃଖ ନଥିଲେ ତ ଦେବକୀ ନଥାନ୍ତେ, କୃଷ୍ଣ ନଥାନ୍ତେ, ଆଉ ତପସ୍ୱିନୀ ରାଧିକା ବି ନଥାନ୍ତେ। ଦୁଃଖ ନଥିଲେ ତ ବାଲ୍ମୀକି ନଥାନ୍ତେ, ରାମ ନଥାନ୍ତି। ଦୁଃଖ ନଥିଲେ ତ ବାଲ୍ମୀକି ନଥାନ୍ତେ, ରାମ ନଥାନ୍ତେ, ତପସ୍ୱିନୀ ଜାନକୀ ନଥାନ୍ତେ। ଦୁଃଖ ନଥିଲେ ତ କବିତା ନଥାନ୍ତା, ବିରହରେ ରସାଣିତ ପ୍ରଣୟ ନଥାନ୍ତା, ବିରହରେ ରସାଣିତ ପ୍ରଣୟ ନଥାନ୍ତା, ଲୁହରେ ଜୁଡ଼ୁବୁଡ଼ୁ ହୃଦୟଟିଏ ନଥାନ୍ତା। ଆଉ କ'ଣ ଥାଆନ୍ତା ଏ ଜୀବନରେ, ଥାଆନ୍ତା ଖାଲି ଅନ୍ଧାର ନିଗମ ନିଶବ୍ଦ ମରଣ। ଧନ୍ୟବାଦ।